ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ତ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମାନୁନାହାନ୍ତି ଡିଓ ବିଓ। ପ୍ରତିଦିନ ସ୍କୁଲ ଆସିବାକୁ ଶିକ୍ଷକମାନଙ୍କୁ ବାଧ୍ୟ କରୁଛନ୍ତି, ଡିଓ ବିଓ ଚିଠି କରୁନାହାନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ନିର୍ଦ୍ଦେଶ ଦେଉଛନ୍ତି ସ୍କୁଲ ଆସିବା ପାଇଁ। ମନ ଇଚ୍ଛା ଦରମା ବନ୍ଦ କରୁଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ହିଟଲର ଶାସନ ଚାଲିଛି। ଶିକ୍ଷକଙ୍କୁ ଡରାଇ ଧମକାଇ କାର୍ଯ୍ୟ କରାଯାଉଛି, ସେ ନେଇ ଖବରକାଗଜରେ ପ୍ରକାଶ ପାଇଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ଡ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଓ କୋରାପୁଟ ଲେଟର କରିଛନ୍ତି ସମସ୍ତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କୁ। ପ୍ରିନ୍ସିପାଲ ଯେଉଁ ରହିଛନ୍ତି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଆଡ଼େ SSD ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ହାୟର ସେକେଣ୍ଡାରୀକୁ, ତା ସହିତ ବିଓ ମାନଙ୍କୁ ଲେଟର କରାଯାଇଛି। ଲେଟରଟି ହେଉଛି ରିଗାର୍ଡିଂ ଲିଭିଂ ଅଫ୍ ହେଡ଼କ୍ୱାର୍ଟର୍ସ ବାଇ ଏମ୍ପ୍ଲୟିଜ୍, ଅର୍ଥାତ୍ ହେଡ଼କ୍ୱାର୍ଟର୍ସ ଏମ୍ପ୍ଲୟି ମାନେ ଛାଡ଼ି ନଯିବା ପାଇଁ ଲେଟର କରାଯାଇଛି। ଇନ୍ ଭ୍ୟୁ ଅଫ୍ ଦ୍ୟ ଏନ୍ସ୍ୟୁରିଂ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ 2024 ଆଗକୁ ଅଛି, ତେଣୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଏମ୍ପ୍ଲୟି ମାନଙ୍କୁ ଯେଉଁମାନେ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଅଣ୍ଡର୍ରେ ଆସୁଛନ୍ତି, ମଷ୍ଟ ବି ଇଣ୍ଟିମେଟେଡ୍ ନଟ୍ ଟୁ ଲିଭ୍ ଦେୟାର ରେସ୍ପେକ୍ଟିଭ୍ ହେଡ଼କ୍ୱାର୍ଟର୍ସ ୱିଦାଉଟ୍ ଟେକିଂ ନେସେସରୀ ପ୍ରାୟର ପରମିସନ୍। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହେଡ଼କ୍ୱାର୍ଟର୍ ଛାଡ଼ିବେ ନାହିଁ ୱିଦାଉଟ୍ ଟେକିଂ ନେସେସରୀ ପ୍ରାୟର ପରମିସନ୍ ଫ୍ରମ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଣ୍ଡ କଲେକ୍ଟର କୋରାପୁଟ ଟିଲ୍ ଦ କମ୍ପ୍ଲିସନ୍ ଅଫ୍ ପୋଲ୍ 13/5/2024, ଅର୍ଥାତ୍ 13/5/2024 ଇଲେକ୍ସନ୍ ଅଛି। 13/5/2024 ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ କୌଣସି ବି ସରକାରୀ କର୍ମଚାରୀମାନେ ହେଡ଼କ୍ୱାର୍ଟର୍ ଛାଡ଼ିବେ ନାହିଁ ବୋଲି ଡିଓ କୋରାପୁଟ ଲେଟର୍ କରିଦେଇଛନ୍ତି। ତାପରେ ଦେଖନ୍ତୁ, ଯେଉଁଟାକି ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଶିକ୍ଷକମାନଙ୍କୁ ଡରାଇ ଧମକାଇ କେମିତି ରଖାଯାଉଛି ଦେଖନ୍ତୁ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ଡିଓ ବିଓ। ଡିଓ ବିଓ ମନକୁ ମନ ଆପଣଙ୍କର ଗଣଶିକ୍ଷା ବିଭାଗ ଉପରେ ଭାବୁଛନ୍ତି, କାହିଁକି ଏଭଳି କରିବାର ଉଦ୍ଦେଶ୍ୟ କ'ଣ? ନା ଶିକ୍ଷକମାନଙ୍କୁ ଅସୁବିଧାରେ ପକାଇବା ଛଡ଼ା ଆଉ କୌଣସି ନୁହେଁ। କାହିଁକି ନା ଗଣଶିକ୍ଷା ବିଭାଗ ଲେଟର କରିଛି। ଯଦି ଆପଣମାନଙ୍କର ସତ୍ସାହସ ଅଛି, ତେବେ ଲେଟର କାହିଁ କରୁନାହାନ୍ତି? ଆପଣମାନେ ହ୍ୱାଟ୍ସଆପ୍ ମେସେଜ୍ ବା ଆପଣଙ୍କର ଯେଉଁ ଗୁଗୁଲ୍ ମିଟ୍ ମାଧ୍ୟମରେ କାହିଁକି ହେଡ଼ମାଷ୍ଟରମାନଙ୍କୁ ଡରାଇ ଧମକାଇ ଆପଣଙ୍କର ସ୍କୁଲ ଯିବା ପାଇଁ କହୁଛନ୍ତି? ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣମାନେ ଲେଟର କରିଦେଉନାହାନ୍ତି 4 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଯିବେ ବୋଲି, କିନ୍ତୁ ଆପଣମାନେ ତାହା କରୁନାହାନ୍ତି। ଆପଣମାନେ କ'ଣ କରୁଛନ୍ତି ନା SME ଡିପାର୍ଟମେଣ୍ଟର ଯେଉଁ ଲେଟର କରିଛି, ସେଇ ଲେଟର ତଳେ ଆପଣ କପି ଫରୱାର୍ଡ଼ କରିଦେଉଛନ୍ତି ଆପଣଙ୍କର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ମାନଙ୍କୁ, କପି ମେମୋ କରିଦେଉଛନ୍ତି, କିନ୍ତୁ ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଧମକାଇ ଡରାଇ ଧମକାଇ ରଖୁଛନ୍ତି ଯେ ସ୍କୁଲ 4 ପର୍ଯ୍ୟନ୍ତ ସମସ୍ତ ଟିଚରମାନେ ଯିବା ପାଇଁ ବାଧ୍ୟ କରୁଛନ୍ତି। ସେ ନେଇ ମଧ୍ୟ ଗଣ ବିଭାଗ ଯେଉଁଟାକି ଆପଣଙ୍କର ନ୍ୟୁଜ୍ ପେପର ରହିଛି, ନ୍ୟୁଜ୍ ପେପରବାଲାଙ୍କୁ ମଧ୍ୟ ଖବର ଯାଇଛି, ସେ ଅନୁଯାୟୀ ଖବରଟି ମଧ୍ୟ ପ୍ରକାଶ ପାଇଛି। ତ ଏହାକୁ ନିଶ୍ଚିତ ଭାବେ ଶିକ୍ଷକ ସଂଘମାନେ ବିରୋଧ କରିବାର ଆବଶ୍ୟକତା ରହିଛି। ଏବେ ହିଁ ଆପଣ ଯଦି ସାମ୍ନାକୁ ନ ଆସିବେ, ପରବର୍ତ୍ତୀ ସମୟରେ ମଧ୍ୟ ଏହିଭଳି ଆପଣମାନଙ୍କୁ ଯେମିତି ଡରାଇ ଧମକାଇ ଏବେ ସ୍କୁଲକୁ ଡକାଯାଉଛି, ସେହିଭଳି ଆପଣଙ୍କର ଆଉ ଗୋଟେ ପରେ ଆଉ ଗୋଟେ କାମ ଦେଇ ଚାଲିବେ। ତେଣୁ ନିଶ୍ଚିତ ଭାବେ ଏବେ ଯେଉଁ ଶିକ୍ଷକ ସଂଘମାନେ ଅଛନ୍ତି, ସେମାନେ ଫ୍ରଣ୍ଟକୁ ଆସିବାର ସମୟ ଆସିଯାଇଛି। ତ ଦେଖନ୍ତୁ, ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ମାନୁନାହାନ୍ତି ଡିଓ ବିଓ, ପ୍ରତିଦିନ ସ୍କୁଲ ଆସିବାକୁ ବାଧ୍ୟ କରୁଛନ୍ତି। ଗତ 25 ରାଜ୍ୟର ସମସ୍ତ ସ୍କୁଲକୁ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଛୁଟି ସମୟରେ ଶିକ୍ଷକମାନେ ରଷ୍ଟର ଡ୍ୟୁଟି କରିବାକୁ ନିର୍ଦ୍ଦେଶ ରହିଛି, ମାତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ପ୍ରତିଦିନ ସ୍କୁଲ ଆସିବାକୁ ବାଧ୍ୟ କରୁଛନ୍ତି। ଏନେଇ କୌଣସି ଚିଠି ପ୍ରକାଶ ନକରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରୁଛନ୍ତି। ତ ଏଇଟା ଦେଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିବାର ଉଦ୍ଦେଶ୍ୟ କ'ଣ? ଶିକ୍ଷକମାନଙ୍କୁ ଡରାଇବା ଧମକାଇବା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଆପଣମାନଙ୍କର ସତ୍ସାହସ ଅଛି, ଆପଣମାନେ ଲେଟର କରିପାରିଥାନ୍ତେ ଯେ ପ୍ରତିଦିନ ଆପଣ ଶିକ୍ଷକମାନେ ସ୍କୁଲକୁ ଆସନ୍ତୁ ବୋଲି। ଲେଟର ନ କରିବାର ଉଦ୍ଦେଶ୍ୟ ଆପଣମାନେ ଗଣଶିକ୍ଷା ବିଭାଗକୁ ଡରୁଛନ୍ତି, ଗଣଶିକ୍ଷା ବିଭାଗର ଚିଠିକୁ ସିଧାସିଧା ଅବମାନନା କରୁଛନ୍ତି, କିନ୍ତୁ ଏପଟେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଛନ୍ତି। ଯଦି କୌଣସି ଶିକ୍ଷକ ଅନୁପସ୍ଥିତ ରହୁଛି, ତା'ର ଦରମା ମଧ୍ୟ ବନ୍ଦ କରି
ଗହଳି ଦେଉଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ ପୁରୀର ଡେଲାଙ୍ଗ ବ୍ଲକର ବିଓ ମହାଶୟ ଆପଣଙ୍କର ଶିକ୍ଷକମାନଙ୍କର ଦରମା ବନ୍ଦ କରିଛନ୍ତି। ଗତକାଲି ମଧ୍ୟ ମୁଁ ସେ ନେଇ ଭିଡ଼ିଓ କରିଥିଲି, ତାର ଚିଠି ମଧ୍ୟ ଆପଣମାନେ ଦେଖିଥିବେ। ଏପରି ଅଭିଯୋଗ ଆଣିଛି ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଇଏ ଆପଣଙ୍କର ହାଇସ୍କୁଲ ଯେଉଁ ଶିକ୍ଷକ ରହିଛନ୍ତି ତ ତାଙ୍କର ଯେଉଁ ଶିକ୍ଷକ ସଂଘ ସିଏ ଆପଣଙ୍କର ଅଭିଯୋଗ ଆଣିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି ଆପଣଙ୍କର ଆଉ ଯେତେ ସବୁ ରହିଛନ୍ତି ଶିକ୍ଷକ ସଂଘ ନିଶ୍ଚିତ ଭାବେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ସଂଘର ଅଭିଯୋଗ ସମସ୍ତ ସ୍କୁଲ ଛୁଟି ଅଛି, ତେବେ ସ୍କୁଲରେ ନାମ ଲେଖା ଏବଂ ଅନ୍ୟ କାମ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛି। ତେବେ ରଷ୍ଟର ଡ୍ୟୁଟିରେ ଶିକ୍ଷକମାନେ ଆସିବେ ବୋଲି ବିଭାଗ ପକ୍ଷରୁ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ପ୍ରତିଦିନ ସମସ୍ତ ଶିକ୍ଷକମାନେ ସ୍କୁଲ ଆସିବାକୁ ବାଧ୍ୟ କରୁଛନ୍ତି, ଏପରିକି ସକାଳ 6:30 ଦିନ 11:30 ଯାଏଁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶ କୌଣସି ଚିଠିରେ ନୁହେଁ, ହ୍ୱାଟ୍ସଆପ୍ ମେସେଜରେ ଦେଇଛନ୍ତି। କୌଣସି ଶିକ୍ଷକ ଏହାକୁ ଅବମାନନା କରୁଛନ୍ତି, ସେମାନଙ୍କର ଦରମା ବନ୍ଦ କରୁଛନ୍ତି। ଏପରିକି ଡେଲାଙ୍ଗ ବ୍ଲକର ବିଓ ଅରିସଲ ପ୍ରାଥମିକ ସ୍କୁଲର ସମସ୍ତ ଶିକ୍ଷକଙ୍କର ଦରମା ବନ୍ଦ କରିଥିବା ବେଳେ ଅନ୍ୟ ସ୍କୁଲରେ 6 ଜଣଙ୍କର ଦରମା ବିଭିନ୍ନ କାରଣ ଦେଖାଇ ବନ୍ଦ କରିଛନ୍ତି। ସେହିପରି ଖୋର୍ଦ୍ଧା ଡିଓ ମଧ୍ୟ ପ୍ରତିଦିନ ସ୍କୁଲ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପିଲାଙ୍କ ପାଠପଢ଼ା ଅନଲାଇନ୍ ଏବଂ ଫୋନ୍ରେ ତଦାରଖ କରିବା ସହ ରଷ୍ଟର ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଡିଓ ଏବଂ ବିଓମାନେ ଏପରି ମନମାନି ଶିକ୍ଷକଙ୍କୁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛନ୍ତି। ଏପରିକି SRC ସକାଳ 11:00 ବାହାରକୁ ନ ବାହାରିବାକୁ ଶ୍ରମିକମାନଙ୍କୁ ପରାମର୍ଶ ଦେଉଥିବା ବେଳେ 11:30 ବେଳେ ଟାଣ ଖରାରେ କିପରି ଶିକ୍ଷକମାନେ ଘରକୁ ଫେରିବେ ତାକୁ ନେଇ ପ୍ରଶ୍ନ କରିଛନ୍ତି। ଡିଓ ଏବଂ ବିଓମାନେ ଏଭଳି ନିଷ୍ପତ୍ତିକୁ ବନ୍ଦ ନକଲେ ମାନବାଧିକାର କମିଶନ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ ପ୍ରଧାନ କହିଛନ୍ତି। ନିଶ୍ଚିତ ଭାବେ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଶିକ୍ଷକମାନଙ୍କ ପାଇଁ ଯଦି ଆପଣମାନଙ୍କର ଯେଉଁ ଶିକ୍ଷକ ସଂଘମାନେ ଯଦି ଫ୍ରଣ୍ଟରେ ନ ବାହାରିବେ, କେବଳ ଆପଣଙ୍କର ପରେ ବାହାଦୁରୀ କଥା କହିବେ, କିନ୍ତୁ ଯେତେବେଳେ ଶିକ୍ଷକମାନେ ଅସୁବିଧା ବା ଅଡ଼ୁଆରେ ପଡ଼ୁଛନ୍ତି ସେତେବେଳେ ଯଦି ଆପଣମାନେ ସାମ୍ନାକୁ ନ ଆସୁଛନ୍ତି ତେବେ ଆପଣମାନେ କ'ଣ ସଂଘ କରୁଛନ୍ତି? ତାପରେ ଦେଖନ୍ତୁ, ଶିକ୍ଷା ଅଧିକାରୀ ମାର୍ଗଦର୍ଶିକା ମାନୁନାହାନ୍ତି ଅଭିଯୋଗ ହୋଇଛି। ଯେମିତିକି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ 25 ତାରିଖରୁ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ସମୟରେ ବିଦ୍ୟାଳୟ ପରିଚାଳନା ପାଇଁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଏହି ମାର୍ଗଦର୍ଶିକାକୁ କିଛି ଜିଲ୍ଲାର ଶିକ୍ଷା ଅଧିକାରୀ ମାନୁଥିବା ଶିକ୍ଷକ ସଂଘ ଅଭିଯୋଗ କରିଛି। ମାର୍ଗଦର୍ଶିକାରେ ଶିକ୍ଷକମାନେ ରଷ୍ଟର ଡ୍ୟୁଟି କରିବେ ବୋଲି କୁହାଯାଇଥିବା ବେଳେ ଏହା ପାଳନ ହେଉନଥିବା ପୁରୀ ଖୋର୍ଦ୍ଧା ଭଳି ଜିଲ୍ଲାରୁ ଅଭିଯୋଗ ଆସିଛି। ଏହାକୁ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ବିରୋଧ କରିଛି। ଯଦି ଏହି କାର୍ଯ୍ୟକ୍ରମ ତୁରନ୍ତ ବନ୍ଦ କରାନଯାଏ ତେବେ ସଂଘ ଖୁବ୍ ଶୀଘ୍ର ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବା ସହ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ତ 10 ଶିକ୍ଷକଙ୍କୁ ଦରମା ବନ୍ଦ କରିଥିଲେ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ। ଇଏ ଆପଣଙ୍କର ଖବର ଜାଣିଥିଲେ ଯେ 10 ଜଣଙ୍କର ଦରମା ବନ୍ଦ କରିବାର କାରଣ ମଧ୍ୟ ଆପଣଙ୍କର ଶୁକ୍ରବାର ସକାଳେ ଜିଲ୍ଲା ଶିକ୍ଷାଧିକାରୀ ଅଚାନକ ଡେଲାଙ୍ଗ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତ ଯେଉଁ ଆପଣଙ୍କର ଖଲୁର, ଅରିସଲ, ବ୍ରାହ୍ମଣ, ତର୍ବୈ ଓ ଜକ ନଡ଼ୁଆ ଗ୍ରାମରେ ଥିବା କେତେକ ବିଦ୍ୟାଳୟ ବନ୍ଦ ଥିବା ବେଳେ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ, ଫଳରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କର ଦରମା ବନ୍ଦ କରିବାକୁ ବ୍ଲକ ଶିକ୍ଷାଧିକାରୀ ବିନୋଦ ପରମାଣିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ଏହା ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବେ ପ୍ରାଥମିକ ହେଉ ବା ଆପଣଙ୍କର ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ତରରେ ଯେଉଁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛନ୍ତି ଡିଓବିଓମାନେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖାବା, ସେଥିମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।